ଆଜି ବନେଇବୁ ମଟର ପନିର ମିକ୍ସ। ଆଉ ତା ପାଇଁ ମୁଁ ଏଇଠି ନେଇଛି ମଟର, ତାପରେ ଏଇଟା ହଉଛି କ୍ୟାପ୍ସିକମ୍, ପିଆଜ କିଛି, ଆଉ 200 ଗ୍ରାମ ପନିର, ଆଉ ସୁହାନା ମଟର ପନିର ମିକ୍ସ। ଏଇଟା ରେଡି ମିକ୍ସଟା, ଏଥିରେ ଜଲ୍ଦି ହେଇଯିବ। ଏଇଠି ନେଇଛି ମୁଁ ତେଲ। ଫାର୍ଷ୍ଟ ଆମେ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିବା, ହାଲକା ଫ୍ରାଏ କରିବା, ଯୋଉଟା କି ତାର କଞ୍ଚା ଅଂଶଟା ଟିକେ ପଳେଇବ। ଟିକେ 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 ହେଇଆସିଲାଣି, ତା ସହିତ ଆମେ କଣ କରିବା, ପିଆଜ ଦେଇଦେବା ଏଇଠି। ଆଉ ପିଆଜ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ, ତେଣୁକରି ଆମେ ଏଠି ପିଆଜ ଦେବା। ପିଆଜ ରେଡ୍ ହେଲା ଭିତରେ କ୍ୟାପ୍ସିକମ୍ ଆମର ହେଇଯାଇଥିବ। ଆମର ପିଆଜଟା ଟିକେ ରେଡ୍ ପଳେଇ ଆସିଲାଣି, ଆମେ ସେ ଆଦ ସହିତ ଦେଇଦବା ମଟର। ସାଇମଲ୍ଟାନିୟସଲି ଇଏ ତିନିଟା ଯାକ ଆଟ୍ ଏ ଟାଇମ୍ରେ ଫ୍ରାଏ ହେଇଯିବ। ୟା ପରେ ଆମେ ଦେଇଦେବା ଏଥିରେ ପନିର, ଯେତିକି ଆମେ ପନିର କାଟିଥିଲୁ 200 ଗ୍ରାମର ପନିର, ସିଏ ବି ଫ୍ରାଏ ହେଇଯିବ। ତାପରେ ଆମେ ତା ସହିତ ମସଲା ମିକ୍ସ ଆଡ୍ କରିବା, କାହିଁକି ନା ପନିରଟା ଟିକେ ଫ୍ରାଏ ନହେଲେ କଞ୍ଚା ରହିଯାଏ ଆଉ ଭଲ ଲାଗିବନି ଖାଇବା ପାଇଁ। ପନିରଟା ଟିକେ ଫ୍ରାଏ ହେଇଗଲେ ଭଲ ଲାଗିବ ଖାଇବା ପାଇଁ। ମଟର ପନିର ମସଲାଟା ଦେଇଦବା। ଏଇଟା ଶୁଖା ଆସେ, ତା ଦେହରେ ମୁଁ ପାଣି ଆଡ୍ କରିଛି। ଆପଣମାନେ ଦେଇ ସାରିଲା ପରେ ପାଣି ଆଡ୍ କରିପାରିବେ। ୟା ସହିତ ନେଇଯାଇଛି ମୁଁ ସାହି ପନିର ମସଲା ଟିକେ ଆଡ୍ କରିଛି। ଆଉ ଏବେ ଟିକେ ଲୁଣ ଆଡ୍ କରିବି ସ୍ୱାଦ ଅନୁସାରେ। ଆଉ ଏଇଠି ରେଡି ହେଇଗଲା ଆମ ମଟର ପନିର ମିକ୍ସ। ଦେଖନ୍ତୁ